ନା ରଖିଦେ ଧର କାହିଁ ଆସିବ ସେଠିକି ଯା ନାଇଁ ଥାଉ ନେଇଯିବୁ ଯା ଯା ଭିଣ୍ଡାଟା ଥରକୁ ଯା ଯା ପକେ ନାଇଁ ଜାଣି କେତେ ଆଣିଥିଲେ ଓ ଆଣିବି ନାଇଁ ଭାବୁଥିଲି ଏ ପୋଦୁଆଟା ପଳେଇଛି ପୁଅ ନାହିଁ ଇଚ୍ଛା ନାହିଁ ଆଣିକି ବାଧ୍ୟରେ ନାଇଁ ଏମିତି ଛୁଆ ଖାଇଦେ ନାହିଁ ଉଠା ଉଠା କାଠ ଭାଇନା ଉଠା ଟିକେ ଦେଇଥିଲି ହଁ ଖାଇଲାନି ରଖିଦେଇଥିଲି ନାଠିଟା ନେଇଗଲୁ ନାଠି ନାଇଁ ଯେ ହାଣିଲି ଧୋନି ଦେଖିଆ ସେଇ ବାଟେ ମୁହଁ କର ଆର ବାଟେ ମୁହଁ କର ରବିଟା କର ଚାଲ ବୁଇ ଦେବା ସେଇ ବାଲିଗୁଡ଼ାକୁ ଯିବା ଦେଖିବା କଞ୍ଚା ସୁବିଧା ହେଇ ଦେ ଧ ତ ଭିଣ୍ଡା ବୁଝିବୁ ନା ତୁ ଧରିବୁ ଧ ଚାଲେ କାନ୍ଥରେ କୁଟି କୁଟି ଏଠି ଧର ସେ ମୁଟାଟାରେ ଧର इना तो चले दिल खाली माटी के पानी छीन दो गाधबू हाँ चल नहीं जब पानी